हाय फ्रेंड्स, वेलकम टू स्टडी स्पंदन। फ्रेंड्स, आम पूर्व वीडियो रे सहारा वृक्ष कवितार प्रश्न नंबर एक आउ दुई आलोचना कर सारी। जदि से वीडियो देखी ना प्ले लिस्ट तार वीडियो अच्छी ना डिस्क्रिप्शन रे तार लिंक दि जाए, आपण मैंने जा प्रथम देखी निखु। बंधुगण, प्रश्न नंबर तीन केते सहज, अल्प मात्र दुईटी वाक्य उत्तर लिखिदेवे आपको दुई मार्क मिल। पुणी दुई मार्क देखो केहजे मिल, लेखा लेखकों सूचनापी आपको एक मिलला एवं आपड़ जो आंसर लिखिदेवे से आपको एक मिल। मान अति सहजरे दुई मार्क पॉकेट रे पुरेबे। ताने प्लस टू फर्स्ट ईयर जमी क्वेश्चन ढांचा अच्छी अति सहजरे ओडिया रे आपण मैंने नब्बे अधिक मार्क स्कोर कर बुझीपारा। तेणु देखूँ आर आंसर कौन हम आम आलोचना करवा। आप तो संक्षिप्त उत्तर देवे, लेखा लेखकों आप एक नंबर पाई। तेणु सबू प्रश्नर गोटे ही ढांचा रेखा आखक केमी लिखे, लेखा लेखक लिखे उक्त प्रसंगटी कवि सारला दास रचित सहारा वृक्ष कवित वर्णना करा। खाली एति कथा लिखे सब प्रश्नपी से लिखे, आया लिखे से लिखे से लिखे से लिखे सब प्रश्नपी गोटे वाक्य रण लिखी उक्त प्रसंगटी कवि सारला दास रचित सहारा वृक्ष कवित वर्णना कर सारला दास रचित कौधे सहारा वृक्ष। ओके, सहारा वृक्ष कवित वर्णित वर्णित वर्णना कर। ओके, देखा आम आंसर गुड़ा कौन हम ब्रह्मा के वृक्ष सृष्टि करते कहीं देखूँ आम समस्त जानते लिखा ब्रह्मा गोलक वृक्ष सृष्टि करते कहीं सृष्टि कर लिखे कहीं दोषी कन्या मैने मुक्ति पाइबापी तथा बह होगापी बुझीपारा कहीं बुझीपारे लिखे। अच्छा, आउ थे भल भाव कही दूसरी लिखे दोषी कन्या मैने मुक्ति पाइबापी तथा बह होगापी पूर्वे ब्रह्मा न लिखे प्रजापति सहारा वृक्ष सृष्टि करते बुझीपारा। अच्छा, सहारा वृक्ष में ना गोलक वृक्ष लिखिदे चल। तापर देखु खर उत्तर कौन हम ना खर उत्तर से भाई हम सहारा वृक्ष संपर्क में किए क्या कही दीटा वाक्य लिखे। प्रथम वाक्य कौन लिखे मुझ थे खाली कहीदेगी बेस थर रिपीट करी। प्रथम वाक्य लिखे उक्त प्रसंगटी कवि सारला दास रचित सहारा वृक्ष कवित वर्णना करपर लिखे कौन सहारा वृक्ष संपर्क किए क्या कहते लिखे सहारा वृक्ष संपर्क व्यासदेव गांधार सेन को कही राजा गांधार सेन को कही। देखु विश्वनाथ प्रथम केपुर को विजय करते विश्वनाथ प्रथम कौपुर जाते लिखे से भाई उक्त प्रसंगटी सारला दास रचित सहारा वृक्ष कवित वर्णना कर गोटे वाक्य सरला। नेक्स्ट वाक्य आर आंसरटा खाली देदेवे सरला लिखे विश्वनाथ प्रथम मध्यपुर को विजय करते ना लिखे विश्वनाथ प्रथम मर्त्यपुर को विजय करते किसी असुविधा ना। तापर घर देखु महेश्वर अनेक तीर्थ दर्शन पर कौन कले प्रथम वाक्य से लिखिदे जहाँ सबू कमन रो वाक्यटा और द्वितीय वाक्य आपसर कौन हो लिखे महेश्वर अनेक तीर्थ दर्शन पर बैतरणी नदी कूल आसी पहुँचिले बैतरणी नदी कूल पहुँचिले। देखु उ तुलसी वृक्ष के पत्र को तुलसी वृक्षर के पत्र को मथाड़े नापी वृषभ कही लिखे से भाई प्रथम वाक्य सरगला। द्वितीय वाक्य लिखे तुलसी वृक्षर झड़ला पत्र को मथारे नापी वृषभ कही। देखा कौन च तुलसी वृक्षर झड़ला पत्र को मथारे ना कौन हम लिखे प्रथम वाक्य से भाया सारला दास सहारा वृक्ष कवित वर्णना कर बुझीपारा। द्वितीय वाक्य कौन लिखे लिखे तुलसी वृक्षर झड़ला पत्र को मथारे ने कौन हम ना ने जानतर अजाणतर जिते पाप अच्छी सबू पाप दूर हो बुझीपारापर छर उत्तर से भाया करेंगे प्रथम वाक्य जहाँ कमन रहा कथा रहा जहाँ लिखा कथा लिखिल तापर लिखे महादेव चतुर्दश भुवन बुला बेले वृषभ को कहा पाख को नहीं नहांती ना लिखे वृषभ को घास पानी आहार पाख को नहीं नहांती बुझीपारा। ज सूर्य अस्त पर महादेव केउठारे विजय कले प्रथम वाक्यटी सरगला द्वितीय वाक्य लिखे कौन ना सूर्य अस्त पर महादेव कपिलास विजय कले है झाख को उमा कहीं विमुख हेले प्रथम वाक्य रहा सारला दास सहारा वृक्ष कवित वर्णना कर लिखे एठार उमा विमुख होती कारण से महादेव बाट को चाह चाह मानते जदि कह ना स्वामी फेरवा बाट को चाह चाह
ଉମା ବିମୁଖ ହେଲେ। ତାପରେ ଯିବା କେଉଁଠିକି ନିୟମ ପାଖକୁ ଯିବା, ଉମା ତେର ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ପ୍ରଥମ ବାକ୍ୟ ଲେଖିଦେଲେ, ସାରଳା ଦାସଙ୍କର ସାହାଡ଼ା ବୃକ୍ଷ କବିତାରୁ ଆସିଅଛି, ଲେଖିଦେଲେ। ତାପରେ କ'ଣ ଲେଖିବେ? ଉମା ତେର ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ନା ମଣ ହିଁ, ନିଜେ ମଣ ହିଁ, ମଣ ହିଁ, ନିଜେ ମଣ ହିଁର ବ୍ୟବସ୍ଥା କଲେ, ବା ନିଜେ ମଣ ହିଁର ବ୍ୟବସ୍ଥା କଲେ, ଲେଖିଦେବେ ଆରାମରେ, କିଛି ହେବନି। ଦେଖନ୍ତୁ ତାପରେ ଆପଣଙ୍କର ଟ, ମହାଦେବଙ୍କର ଡମ୍ବୁରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? ଲେଖିବେ ସେଇ ପ୍ରଥମ ବାକ୍ୟ ଏଇଭଳିଆ ରହିଲା, ସାରଳା ଦାସଙ୍କର ସାହାଡ଼ା ବୃକ୍ଷ କଥା ରହିଲା। ଦ୍ୱିତୀୟ ବାକ୍ୟରେ ଲେଖିବେ କ'ଣ? ମହାଦେବଙ୍କର ଡମ୍ବରୁ ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ, ଲେଖିବେ କ'ଣ? ନା ମହାଦେବଙ୍କର ଡମ୍ବରୁ ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ତାପରେ ଯିବା ନେକ୍ସଟ ପ୍ରଶ୍ନ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି ନା ଗୋସାମଣି ଗୁଆଣିରେ କ'ଣ ଲୁଚାଇଲେ? ପ୍ରଥମ ବାକ୍ୟ ସରିଲା, ଦ୍ୱିତୀୟ ବାକ୍ୟରେ ଲେଖିବେ ଗୋସାମଣି ଗୁଆଣିରେ ପିଠା କ୍ଷୀରି ସାକର, ହେଲା କ'ଣ କ'ଣ? ପିଠା କ୍ଷୀରି ସାକର ଆଦି ନେଇ ଲୁଚାଇଲେ। ତାପରେ ଯିବା କେଉଁଠିକି? ହଁ, ତାପରେ ଯିବା, ବା ଆମେ ଯଦି କହିବା ସଙ୍କୋଚରେ ଲାଜରେ ନେଇ ଲୁଚାଇଲେ ଆଉ। ତାପରେ ଦେଖନ୍ତୁ, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? ପ୍ରଥମ ବାକ୍ୟରେ ଆପଣ ଲେଖିଦେଲେ ସାରଳା ଦାସଙ୍କର ସାହାଡ଼ା ବୃକ୍ଷ କବିତାରୁ ଆସିଅଛି, ବା କବିତାରେ ବର୍ଣ୍ଣନା କରାଯାଇଛି। ଲେଖିବେ ଦେବୀ ଉମା ଅମୃତ ଝରିରେ, କେଉଁଥିରେ? ନା ଅମୃତ ଝରିରେ, ଯଦି କହିବା ପାଣି ନେଇ ମହାଦେବଙ୍କର, ଅମୃତ ଝରି ନୁହେଁ ଆପଣଙ୍କର ରତ୍ନ ଝରି, ହଁ ରତ୍ନ ଝରି, ସରି ସରି, ଆପଣଙ୍କର କ'ଣ ହେବ? ରତ୍ନ ଝରିରେ ପାଣି ନେଇ ପହଞ୍ଚିଗଲେ କେଉଁଠିକି? ଛାମୁରି, ରତ୍ନ ଝରି, ବୁଝିପାରୁଛ ନା? ଅମୃତ ଝରି ନୁହେଁ, ଏଇଟା ହେବ ରତ୍ନ ଝରିରେ, ରତ୍ନ ଝରି, ଓକେ। ତାପରେ ଯିବା କେଉଁଠିକି? ଆପଣଙ୍କର ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? ପ୍ରଥମ ବାକ୍ୟ ସରିଗଲା, ସାରଳା ଦାସଙ୍କର ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କହିଲେ ଯେ କ'ଣ କହିଲେ? ବୃଷଭକୁ କୌଣସି ପ୍ରକାର ଖାଦ୍ୟ ନ ଦେଇ ଗୁଆଣିରେ ବା ଖମ୍ବରେ ବାନ୍ଧି ଦିଏ, ନା ନାଇଁ? ତାପରେ ଯିବା କେଉଁଠିକି? ଣ ପାଖକୁ, ଣ ପାଖକୁ, ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ଲେଖିବେ ସେଇଭଳିଆ ପ୍ରଥମ ବାକ୍ୟ ତ କ'ଣ ଲେଖାଯିବ ଆପଣଙ୍କୁ ମୁଁ କହିଦେଇଛି, ଆଉ ବାରମ୍ବାର ରିପିଟ୍ କରୁନାହିଁ। ଅତି ସହଜରେ 2ରୁ 2 ରହିବ, ବହୁତ ବଢ଼ିଆ ମାର୍କ। ମାନେ ଗଦ୍ୟରେ ଯେଉଁ 3ଟା ପ୍ରଶ୍ନ ପଡ଼ୁ, ପଦ୍ୟରେ ଯେଉଁ 3ଟା ପ୍ରଶ୍ନ ପଡ଼ୁ, ଗଳ୍ପରେ ଯେଉଁ 3ଟି ପ୍ରଶ୍ନ ପଡ଼ୁ, ଏଥିରୁ ଆରାମରେ ଆପଣ ଅତି ଖୁସିରେ 2ରେ 2 ରଖିଦେବେ, କିଛି ଅସୁବିଧା ନାହିଁ, ବୁଝିପାରୁଛ ନା? ତା ମାନେ ଦେଖନ୍ତୁ ବନ୍ଧୁଗଣ, କ'ଣ ନା ଆପଣଙ୍କର ଓଏମ୍ଆର୍ ଏଥିରୁ ଆପଣଙ୍କର 3ଟା ପଡ଼ିଲା, ସେଥିରେ 3ଟା ପଡ଼ିଲା। ମାନେ ଯଦି କହିବା ଗଦ୍ୟରେ, ଦେଖନ୍ତୁ ଗଦ୍ୟରେ ଆପଣଙ୍କର କ'ଣ, ସରି, ଓଏମ୍ଆର୍ ଆପଣଙ୍କର 5ଟି ଲେଖେ ପଡ଼ିଲା, ଗଦ୍ୟରେ 5, ପଦ୍ୟରେ 5, ଏକାଙ୍କିକାରେ 5, ମାନେ ଆପଣ ଅତି ଖୁସିରେ 15 ପାଇଲେ ଓଏମ୍ଆର୍ରେ ଖାଲି। ପୁଣି 1 ପଡ଼ିବ, ଗୋଟିଏ ବାକ୍ୟରେ ଉତ୍ତର ଦେବେ, ତା ମାନେ ସେଥିରେ କେତେ କେତେ ପାଇବେ? 3, 3, 3, ତା ମାନେ 9 ପାଇଲେଣି, 24 ପାଇଲେଣି। ତାପରେ ପୁଣି ଆପଣ ଯେଉଁ 2 କଥା କହୁନାହାନ୍ତି, ସେଥିରେ ଖାଲି ଏଇଭଳି ଲେଖିବେ, ଲେଖକ କିଏ, ଲେଖା କ'ଣ, ଏଇ କଥା ଲେଖିବେ, ଆଉ ଖାଲି ଆନ୍ସର୍ଟା ଲେଖିଦେବେ, ମାନେ ଅତି ସହଜ ନା ନାହିଁ? ତା ମାନେ ଯଦି ଆମେ କହିବା 2, 2, 4, 2, 2, 4, ତା ମାନେ ଏଠି 4, ଏଠି 4, ତାମାନେ 12। ଏଇଭଳି ଭାବରେ ଦେଖନ୍ତୁ କେତେ ସହଜରେ ଆପଣ ଅତି ଖୁସିରେ 38 ରଖିଦେବେ, କିଛି ଅସୁବିଧା ହେବ ନାହିଁ, ମାନେ 36 ବୋଧ ହେଉଛି, ହଁ। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆପଣ ଆରାମରେ 36 ଇଜିଲି ମାନେ ସ୍କୋର କରିପାରିବେ, ମାନେ ଅତି ସହଜରେ, ବୁଝିପାରୁଛନ୍ତି ନା? ସାହିତ୍ୟରେ ଏଇଭଳି ଭାବରେ ପଡ଼ିବ। ତାପରେ ଦେଖନ୍ତୁ ଆପଣଙ୍କର ଅଛି, ନନ୍ଦିକେଶ୍ୱରଙ୍କୁ ବୃଷଭ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ନା ବୃଷଭ ବିଚାର କରିଛି ଯେ ମୋତେ ଆଜି ଈଶ୍ୱର କଷିଲେ, ବା ଯଦି ଆମେ କହିବା ମୋତେ ପରୀକ୍ଷା କରିବା ପାଇଁ ଈଶ୍ୱର ଏପରି କରିଛନ୍ତି, ଏଇ କଥା ସେ ବିଚାର କରିଛି। କିଏ? ବୃଷଭ ବିଚାର କରିଛି ଯେ ଈଶ୍ୱର ମୋତେ ପରୀକ୍ଷା କରିବା ପାଇଁ ଏହା କରିଛନ୍ତି, ନହେଲେ ସିଏ ମଧ୍ୟ ବିଚାର କରିଛି କରତାର ନାଥ କ'ଣ ପାଇଁ ବିଚାର ନକଲେ ବୋଲି ମଧ୍ୟ ସେ ବିଚାର କରିଛି, ଯେ ଈଶ୍ୱର ମୋତେ ପରୀକ୍ଷା କରିବା ପାଇଁ ଏଇଭଳି କରିଛନ୍ତି, ଏବଂ କରତାର ନାଥ କ'ଣ ପାଇଁ ବିଚାର ନକଲେ ମଧ୍ୟ ବୋଲି ବୃଷଭ ବିଚାର କରିଛି। ମାନେ ବୃଷଭ 2 କଥା ଭାବିଛି, ଯେ ମୋତେ ଈଶ୍ୱର ମୋତେ ପରୀକ୍ଷା କଲେ, କିନ୍ତୁ କରତାର ଦେବ ମୋ ପାଇଁ କିଛି ବିଚାର କଲେନି, ଏଇ 2 କଥା ସେ ବିଚାର କରିଛି ଆଉ କ'ଣ। ତାପରେ ଦେଖନ୍ତୁ ଆପଣଙ୍କର ଅଛି କ'ଣ, ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ବୃଷଭ ଯେତେବେଳେ ଭୋଜନ ଖାଇସାରିଲା କାହାକୁ ସ୍ମରଣ କଲା? ଓବିଏସ୍ଲି ସେ କାହାକୁ ସ୍ମରଣ କରିବ? ସୂର୍ଯ୍ୟଦେବଙ୍କୁ ବା କରତାର ଦେବଙ୍କୁ, ବୁଝିପାରୁଛନ୍ତି? 2 ବାକ୍ୟ ଲେଖିବେ, ଫାର୍ଷ୍ଟ ବାକ୍ୟରେ ଯାହା କହିଥିଲି ସେଇଆ ଲେଖିବେ, ସେକେଣ୍ଡ ବାକ୍ୟରେ ତାର ଆନ୍ସର୍ଟା ଖାଲି ଦେଇଦେବେ। ସହିଲା ଈଶ୍ୱର ବୃଷଭଙ୍କୁ ଚାହିଁ କ'ଣ କହିଲେ? ଈଶ୍ୱର ବୃଷଭଙ୍କୁ ଚାହିଁ କହିଲେ, ହଁ କହିନାହାନ୍ତି, ଫାର୍ଷ୍ଟ ଲେଖିବେ ଈଶ୍ୱର ବୃଷଭକୁ ଚାହିଁ
ପ୍ରଥମେ ହସିଲେ ଏବଂ ପରେ କହିଲେ ଯେ ସାହାରା ବୃକ୍ଷକୁ ନେଇ କେଉଁ ଫଳ ପାଇଲୁ, କ'ଣ ସାହାରା ବୃକ୍ଷକୁ ନେଇ କେଉଁ ଫଳ ପାଇଲୁ ବୋଲି କହିଛନ୍ତି, ହେଲା। ତାପରେ ଯିବା ଦ ପାଖକୁ। ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି? ବୃଷଭ ଉତ୍ତର ଦେଇଛି ଯେ ଶାସ୍ତ୍ର କଥା କେବେ ହେଲେ ମିଥ୍ୟା ନୁହେଁ। ବୃଷଭ କ'ଣ ଉତ୍ତର ଦେଇଛି ନା, ଶାସ୍ତ୍ର କଥା କେବେ ହେଲେ ମିଥ୍ୟା ନୁହେଁ, ଯାହା ପାଇଁ ସୂର୍ଯ୍ୟଦେବଙ୍କ ଭକ୍ତମାନେ ସୁଖ ପାଇଥାନ୍ତି। ବୁଝିପାରୁଛନ୍ତି ନା, କହିଛି ଯେ ଶାସ୍ତ୍ରର କଥା କେବେ ହେଲେ ମିଥ୍ୟା ହୁଏ ନା, କରତାର ସୂର୍ଯ୍ୟଦେବଙ୍କର ଭକ୍ତମାନେ ସୁଖୀ ହେବାର ଉତ୍ତର ଦେଇଛି। ତାପରେ ଦେଖନ୍ତୁ ଆପଣଙ୍କର ଅଛି କ'ଣ, ଆପଣଙ୍କର ଅଛି ହଁ ଧ ଅଛି। ଗୁଆଣିରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ମହାଦେବ ତାକୁ ତ ଦେଇନାହାନ୍ତି କିଛି ଖାଇବାକୁ, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ଦିଆଯାଇଛି। ତେଣୁ ଗୁଆଣିରେ କ'ଣ କ'ଣ ଥିଲା ନା, ଗୁଆଣିରେ ଦିବ୍ୟ ଭୋଜନର ଚିହ୍ନ ଓ ସୁଗନ୍ଧିତ କର୍ପୂର ରସର ସ୍ୱରୂପ। ବୁଝିପାରୁଛନ୍ତି ନା, ଗୁଆଣିରେ କ'ଣ ଥିଲା ଲେଖିବେ, ଗୁଆଣିରେ ଥିଲା ଆପଣଙ୍କର କ'ଣ, ହଁ ଗନ୍ଧ ଆମୋଦୟୀ ସେଥିରେ ନଥିଲା ଆପଣଙ୍କର? ସ୍ୱାମୀ ଲୟ କରି ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦୟୀ କର୍ପୂର ରସ ଜାଣି, ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ତା ମାନେ ଗୁଆଣିରେ ଦିବ୍ୟ ଭୋଜନର ଚିହ୍ନ ଆଉ ସୁଗନ୍ଧିତ କର୍ପୂର ରସର ସ୍ୱରୂପ ଦେଖି ମହାଦେବ ବିଷାଦ ହେଲେ। ତାପରେ ଶେଷ ପ୍ରଶ୍ନ ବନ୍ଧୁଗଣ, ଗିରିଜାଙ୍କ କଥା ଶୁଣି ଶିବ କି ପ୍ରତିକ୍ରିୟା ପ୍ରକାଶ କଲେ? ଗିରିଜା ମାନେ ପାର୍ବତୀ, ପାର୍ବତୀଙ୍କ କଥା ଯେତେବେଳେ ଶେଷରେ ଶୁଣିଦେଲେ ଯେ ପାର୍ବତୀ କହିଲେ ମୁଁ ଏନେ କେମିତି ଲୁଚେଇଥିଲି, ଶିବ କ'ଣ କଲେ, ପ୍ରତିକ୍ରିୟା ଦେଲେ ନା? ଲେଖିବେ ଯେ ପାର୍ବତୀଙ୍କ ଠାରୁ ବା ଗିରିଜାଙ୍କ ଠାରୁ କଥାର ସତ୍ୟାସତ୍ୟ ଜାଣିବା ପରେ ଶିବ ହସିଦେଲେ। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଭାବରେ ପ୍ରଶ୍ନ ଅଛି, ଆପଣ ଯେତେବେଳେ ଏହାର ଆନ୍ସର୍ କରିବେ, ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି, ଲେଖା ଓ ଲେଖକଙ୍କ ବିଷୟରେ ଲେଖିବେ ବା କବି କବିତାଙ୍କ ବିଷୟରେ ଲେଖିବେ, ତାଙ୍କର ସୂଚନା ଦେବେ, ଯେଉଁଥିପାଇଁ ଆପଣଙ୍କୁ 1 ମିଳିବ ଏବଂ ତାର ଆନ୍ସର୍ଟା କରିଦେଲେ ଆପଣଙ୍କୁ 1 ମିଳିବ। ତେଣୁ ଆପଣ 2 ବାକ୍ୟରେ ପ୍ରତିଟି ଉତ୍ତର ଦେବେ। ବୁଝିପାରୁଛନ୍ତି ନା? ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।